ଦାନ୍ତର ହିନ୍ଦୀ କଳିଆ ଦାନ୍ତ, ତାପରେ ଉଙ୍କୁଣୀର ହିନ୍ଦୀଟା କାଇଁ ପାଉନି, ଉଙ୍କୁଣୀ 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 ନିଖର ହିନ୍ଦୀ ତାହେଲେ ନିକ୍, ହଁ ହବ ଏକ ଜଙ୍ଗଲ ଜଙ୍ଗଲ ଆମେ ଏକ ଭୂତ ତା ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି ଯେମିତି ଅଟୋ ତିନିଟା ଚାଲୁଛି ବାପାଙ୍କ ପେଟ କ'ଣ ଏତେ ଜୋରରେ ଉପରକୁ ଉଠୁଛି ଆମର ବିଜ୍ଞାନରେ ପଢା ହଉଥିଲା ଚନ୍ଦ୍ରର ମହାକର୍ଷଣ ଶକ୍ତି ଅଛି ତାମାନେ ବାପାଙ୍କ ପେଟକୁ ଚନ୍ଦ୍ର ଟାଣୁନି ତ କ'ଣ ଏତେ ଜୋରରେ ଉଠୁଛି ଦେଖିବା ବହି ଧୋଇକି ଦେଖିବା ବାପା ଏମିତି କାହିଁକି ଘୁଙ୍ଗୁଡ଼ି ମାରୁଛ ଡର ମାରୁଛି ବୟସ ତାର ବଗୋଲା ହୁଏ ସେ ଭାରି ଚଗଲା ସବିଙ୍କର ସିଏ ଗେହ୍ଲା ନୁହେଁ ସେ ଜମା ଦୁଷ୍ଟ ପିଲା ତୁମରି ଗାମୁଛା ଆଉ ସେ ଗାମୁଛା କାଲି ତୁମେ ସକାଳେ ମୋତେ ମାଗିଦେଇଥାନ୍ତ ସାପ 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 କାହିଁ ବାପା ତମେ ଏଇଠି ବସ ମୁଁ ଡରିଗଲି ଦେଖୁଛି ସାପ ଗୁରା ଚାରିଆଡେ ବୁଲୁଛନ୍ତି ଆଜ୍ଞା ବାପା ତମେ କୋଉଠୁ କଣ ମାନସିକ ଫାନସିକ କରିଥିଲେ ହଁ ମୁଁ ମାନସିକ କରିଥିଲି ବୁଲୁ ଲାଗୁ 12 ବର୍ଷ ହେଲେ ସିଏ ବୋଲ ବମ୍ ପାଣି ନେଇକିରି ଶ୍ରାବଣ ମାସରେ ଶିବଙ୍କ ଉପରେ ଢାଳିବା କଥା ସେ ଚଗଲାଟା କାଳେ କୁଆଡେ କ'ଣ କରିଦେବ ବୋଲି ମୁଁ ସେଇଥିପାଇଁ ତାକୁ ନଉନଥିଲି ସେଇଥିପାଇଁ ସାପ ସାପ ଦେଖୁଛି ଆଉ ବେଶୀ କଥାବାର୍ତ୍ତା କ'ଣ ଚାଲ ଯିବା କ'ଣ ଖାଇବା ରୋଷେଇବାସ କରିବା କ'ଣ କରିବା ଚାଲ ଆସିଲୁ ଚାଲ ବାପା ବାପା ଘର ଭିତରେ ସାପ ଖାଇ ଏଡ଼ିକାଡ଼ି ସାପ ଏଡ଼ିକାଡ଼ି ସାପ ଘର ଦ୍ୱାରା ବୁଲୁଛନ୍ତି ବ୍ୟାଗ ଭିତରେ ବି ସାପ ବ୍ୟସ୍ତ ହେଉନା ସାପ ଘର ଭିତରେ କ'ଣ କିଛି ବୁଝିପାରୁନି ଗୋଟେ କାମ କରିବା ଶୁଣ ସାପ ହଉଛନ୍ତି ସେ ସେମିତି ଲାଗନି ସେ ଘର ସାରା ଖେଳିବେ ଗୋଟେ କାମ କରୁଛି ବିଦ୍ୟାପତିକୁ ମୁଁ ଫୋନ୍ କରୁଛି ସିଏ ଗୋଟେ ଗୁଣିଆକୁ ଜାଣିଛି ସିଏ ସାପକୁ କାଢ଼ିପାରିବ ସାପ ଗୋଟେ ଜନ୍ତୁ ହେଲା କି ତାର ବି ବଞ୍ଚିବାର ଅଧିକାର ଅଛି ସେ କାହିଁକି ପଶିଛି ତାକୁ ଠିକ ଭାବରେ କାଢ଼ିବାକୁ ପଡିବ ତମେ ତା ସହିତ ଲାଗିଲେ ସେ ବିଷାକ୍ତ ଜନ୍ତୁ ଚୋଟ ମାରିବ ହେଲା ଫୋନ୍ଟା କାହିଁ ବସ ତମେ ବସ ଆମେ ବସିବୁ ହଁ ଏ ବିଦ୍ୟାପତି ଭାଇ କୋଉଠି ଅଛ ତମେ ଭାଇ ଟିକେ ଜଲ୍ଦି ଆସ ଶୀଘ୍ର ଆସିବ ଏଇଟା କ'ଣ ଭାଇ ଭାଇ ଗୋଟେ କି ପକେଇଲା ଧନୁଷର ସେଠି କିଏ ନେଇ ପକେଇଥିଲା କିଏ ପକେଇଥିଲା ଏଠି ପକଉଛୁ ଘର ଭିତରେ ସାପ ଆମେ ଡରି ସାରିଲୁ ତୁ ଏଟା ଘୋଡ଼ି ପକେଇଲୁ ତା ଭିତରେ ସେମିତି ତୁ କାହିଁ ହଉଛୁ ସେମିତି କାହିଁ ହଉଛୁ ବିଦ୍ୟାପତି ଅଙ୍କଲ ଗୁଣିଆ ଆଣିକି ଯାଉଛନ୍ତି ତାକୁ ସବୁ ବାହାର କରିବେ ତୁ କାହିଁ ବ୍ୟସ୍ତ ହଉଛୁ ଯଦି ଘର ଭିତରେ ପଶି ଯାଇଛି ଆମେ ତ ବାହାରେ ଅଛୁ ତୁ କାଇଁ ଏମିତି ହଉଛୁ
ବାପା ଦନ୍ତ ତାପ ନା ଡାମେଣା ମୁଣ୍ଡ ସାପ ବାପା ଏ ଯୋଉ ସାପର କାହିଁକି ଗୋଡ ନାହିଁ ଗୋଡ଼ ନାହିଁ ଗୋଡ଼ ନାହିଁ ତାର ଭଲ ହେଇଛି ଗୋଡ଼ ଥିଲେ ସାପ ଦୌଡ଼ିଥାନ୍ତା ମୋଟରସାଇକେଲ ଚଢ଼ିକି ଲୋକଙ୍କୁ କାମୁଡ଼ିଥାନ୍ତା ବୁଲେଟ୍ ଧରିକି ଚଢ଼ି ପଳେଇଥାନ୍ତା ବସ୍ରେ ଉଠିକି ପଳେଇଥାନ୍ତା ଟ୍ରେନ୍ରେ ଉଠିକି ପଳେଇଥାନ୍ତା ଯେଉଁ ନାହିଁ ସେଠି ଚୋଟ ମାରିଥାନ୍ତା ତାର ନାଞ୍ଜଟିଏ ଅଛି ସେ ପେଙ୍ଗେ ପେଙ୍ଗେ ଯାଉଛି ଧୀରେ ଧୀରେ ଯାଉଛି ଅଳ୍ପ ଲୋକଙ୍କୁ କାମୁଡ଼ୁଛି ସେଥିପାଇଁ ଗୋଡ଼ ନାହିଁ ଭଲ ହେଇଛି ଭଗବାନ ଯାହାକୁ ଯାହା ଦେଇଛନ୍ତି ଯାହାକୁ ଯେମିତି ଗଢ଼ିଛନ୍ତି ସେ ହିସାବ ପତ୍ର କରିକି ଠିକ୍ ଗଢ଼ିଛନ୍ତି ଦେଖିଲେ ବାପା କେମିତି ବୁଝେଇଲେ ବାପା ତମର କାହିଁ ନାଞ୍ଜ ନାହିଁ ମୋ ନାଞ୍ଜ ଥିଲେ ମୁଣ୍ଡେଇକିରି ଗଲା ଘରେ ବସିଲା ବେଳେ ନାଞ୍ଜ କେଉଁଠି ରଖିଥାନ୍ତି ଶୋଇଲା ବେଳେ ନାଞ୍ଜ ତଳୁ ଗଳି ପଡ଼ିଥାନ୍ତା ମୁଁ ଚାଲିକି ଗଲା ତୁମ ନାଞ୍ଜକୁ ଟାଣି ପକେଇଥାନ୍ତୁ ସେଇଥିପାଇଁ ମୋ ନାଞ୍ଜ ନାହିଁ ସାପ କାହିଁକି ପ୍ୟାଣ୍ଟ ସାର୍ଟ ପିନ୍ଧୁନି କାହିଁ ପ୍ୟାଣ୍ଟ ପିନ୍ଧୁନି ନଙ୍ଗଳା ହେଇ ବୁଲୁଛି ପ୍ୟାଣ୍ଟ ବୁଟ୍ କୋଟ ସବୁ ପିନ୍ଧିବ ସାପ ତ ଗୋଟେ ସରୁଆ ଯନ୍ତ୍ରଟା ତା ସେ କେଉଁ ପ୍ୟାଣ୍ଟ ପିନ୍ଧିବ ବାପା ସାପ କାହିଁକି ଚାଳ ଘର କରି କି ଆଜବେଷ୍ଟ ଘର କରି କି କୋଠା ଘର କରି କାହିଁକି ରହୁନି କାହିଁ ଗାତରେ ରହୁଛି ଆରେ ଶଳା ସାପ କ'ଣ ଗାତ ତିଆରି କରେ ସାପର ଗାତ ନାହିଁ ସେଥିପାଇଁ ସାପ ଆତା ଗାତରେ ରହେ ଏତିକି ଜାଣିନୁ ଶଙ୍କର ଏଇ ଆସିଗଲି ଗୁଣିଆ ବାବୁ ଇଏ କ'ଣ କହୁଛି ଆରେ ଇଏ କହୁଛି ଯେତେ ବଡ଼ ଜନ୍ତୁ ହେଲେ ବି ଧରି ପକେଇବ କଣ ଘୁଙ୍ଗୁର ସାଙ୍ଗରେ କଥା ହଉଛି କୋଉଠି ସାପ ଅଛି ମୁଁ ତାକୁ ଧରିବି ଘର ଭିତରେ ଅଛି ସାପ ତା ଭାଇ ତା ପୁଅ ମତେ ପଚରା ହେଇଥିଲା ଆମେ ତ ବଡ ଲୋକ ଅଛୁ ସବୁ କହିବୁ ଆଜ୍ଞା ସାପ ଆମ ଘର ଭିତରେ ପଇଛନ୍ତି ମୁଁ ତାକୁ ଡାକିବି ସେ ବାହାରି ଆସିବ ସବୁ ଏଇ ପଟରେ ଆସିବ ମୋର ଜଙ୍ଘ ପଟେ ଯିବ ଆମକୁ କାମୁଡ଼ିବନି ତ ଗୁଣିଆ ଲୋକ ସେଠୁ ତତେ ସାପ କରିଦେବେ ତୁ ସେଠୁ ସାପ ହେଇକି ଚାଲିବୁ ଆମେ ପୁଅ ବୋଲି କାହାକୁ ଡାକିବୁ ବୁଢ଼ାକୁ ଗୋଟା ଅଜର ସାପ କରିଦେବେ ମୋତେ ଧଣ୍ଡ ସାପ କରିଦେବେ ଆକୁ ଗୋଟା ନୁଣି ଚିତି କରିଦେବେ ଡାକିଲେ ଡାକିଲେ ସାପ ଆସନ୍ତୁ ସାପ କାହିଁ ବା ସାପକୁ ଡାକୁନୁ ସାପ ଆସନ୍ତୁ ଏଇଟା କୋଉଠୁ ଧରି ଆଣି କହିଲା ମୁଁ ବଡ଼ ଗୁଣିଆ ଦେଖାହଉଛନ୍ତି ଗୋଟା ଦେଶୀ ଗଞ୍ଜା ଭଳିଆ ଚାଲ ଏଗୁଡ଼ା ସବୁ ଦେଖ ତମର ବି ବୁଦ୍ଧି ସୁଦ୍ଧି ନାହିଁ ବିଜା ବୋଧେ ତମେ ଏଠୁ ଗଲ ତମ ଯାହା କରୁଛ କଥା ମୁଁ ଯାଉଛି କାରିଆ ଲୋକ କୋଉଠି ସାପ ଅଛି କହନି ବୁଢ଼ା ମୁଁ ବା ବୋଲ ବମ ଯିବି ବୋଲି ପ୍ଲାଷ୍ଟିକ ସାପ ଆଣିଥିଲି ବାଉଙ୍ଗିରେ ବାନ୍ଧିବି ବୋଲି ସାବାସ ମୋର ସ୍ୱପ୍ନ ସେ ପୂରଣ କରେ ମୁଁ ଯୋଉ ସ୍ୱପ୍ନ ଦେଖୁଥିଲି ମୁଁ ଭାବୁଥିଲି ଗୁଲୁଗୁଲା କେମିତି ଯିବ ମୋ ପୁଅ ପାଦେ ଆଗୁଆ ଅଛି ଯାହା ହଉ ବାପର ସ୍ୱପ୍ନକୁ ପୁଅ ସାକାର କଲା ମୋ ପୁଅ ଗୁଲୁଗୁଲା କାଲି ସକାଳୁ ପାଣି ନେଇକିରି ବୋଲ ବମ ଯିବ ହେ ପ୍ରଭୁ ବୋଲ ବମ୍ ବୋଲ ବମ୍
আসলু আ কোন চালি পারলু আলো হে সব তো আনলু ঠেকি কাই কাই মু কাই ঠেকি আনবি তুমি ঠেকি আনল নি মু আনিবি আ তু বা সব আনুছলু আ সব মো নার নে খাইছি আলে খান কি আলে আ সঙ্গে যদি গজর গজর হবে ইয়ে বাঙ্গি তো মো পাটি এ এ তো ধর্ম ছাড়লেন কি এ পিলাঙ্গ আগে আমি যাওছু চুপ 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 কাই কি বাজ্য লোক এতে পিলা ছিড়া না কাকারে সি পাটি তুনটি করছেন আরে হেই তুমি সমেত তো আইলো গুলুগুলা কাই ইরে তো প্যান্ট কাই হে বাই পেন্টিজি হও পকা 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 ও পছরে আউছ নাট নগাই কি আউছ বয়স তার বগোলা হুয়ে সে ভারি চগলা সবিকর সিয়ে গেলহা নুয়ে সে জমা দুষ্ট পিলা মনটা তার পুরা খোলা সব কথারে করে হাল্লা গুলগুলা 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 সে যে গাঁর পিলা গুলগুলা যে ভারি চগলা গুলগুলা পানি কি ডেইলা গুলগুলা রাস্তারে গড়েলা গুলগুলা চুটি টানিলা গুলগুলা সবু পিলা আসিকি এটি বাউঙ্গি ধরি ঠিয়া হয়েছি তু তো আসি ঠিয়া হবু তু যাই তাঙ্ক গাড়ি চলু আজ গাড়ি গড়ি পড়িথা তু তো উপরে গাড়ি চড়ি যাইথা গোড় হাত ভাঙ্গি যাইথা মুন্ড মুড খারাপ না কো গাঁ সারা পিলা সমেত আসিকি ধরিকি তাঙ্কর বাঙ্গু হয়ে সজাইকি রয়েছে তোতে অপেক্ষা করবে ওটা গজপতি আউ তাঙ্ক গাড়ি চড়ি হচ্ছে পর গাড়ি সে বড় পিলা কি তোতে মারিব কুয়াড়ে নেই পলাইব তুই জানিছু চলো সব চলো চলো পানি উঠে আস সব আস পানি খেলুছু মাদা তুই কন সি সিনা ছোট পিলা গোটা ঘর গাধেকি আইলে সে গাধেলে তুই এড়ে টোকাটা হলু পানি বুড়ি আনবু খাই ঠেকি কাঁধে রকি বুড়ি সাত থর পানি উঠেক আনে পূজা করি বাউঙ্গি থাক পুঁ বুড়ি পানি নেই যু কাঁধে রকি মুন্ডে রকি যাউনু মনা করছি সে পানি নবনি তোমার নাট সব গণ কত থর বুড়ছি গণ যা বুড়ু ওহো তু বুড়ু মু গণুছি সাত থর পানি উঠেবু ঢালিবু উঠেবু ঢালিবু চলে এক শূন্য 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 কোণ আউ তু বুড়ু শূন্য শূন্য রে কেমতি বুড়িবি এক হ্যাঁ এক হলা ঢালিলে ঢালি পকা পুঁ বুড়ু দেখ কেমতি হচ্ছে কৌন পুঁ বুড়ু দুই বুড়ু হ্যাঁ আউ বুড়ি দেখি পিছা পানি ভিতরে বসি দুই ঢালিলে পুঁ বুড়ু গুলগুলা কাই কো খালি ঠেকি বাজিল যদি আমার ভিডিওটি আপনার দিল কুতু কুতু করেছি তাহলে লাইক করুন শেয়ার করুন এবং সবসক্রাইব করুন আউ বেলর ঘণ্টি টিং কিনা বজাই দিন্তু।